ଭୁବନେଶ୍ୱର ସ୍ଥିତ ମୂଳା ପଡ଼ିଆରେ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ମାତ୍ର 3 ମାସ ମଧ୍ୟରେ ଜାତିସଂଘ ଯୋଗ ଦିବସକୁ ମାନ୍ୟତା ମିଳିଥିଲା। ଯୋଗ ଦ୍ୱାରା ଭାରତ ସମଗ୍ର ବିଶ୍ୱରେ ଗର୍ବିତ ଅନୁଭବ କରାଇଥିବା ସେ କହିଛନ୍ତି। ଏହି ଆନ୍ତର୍ଜାତିକ ଯୋଗ ଦିବସ ସମ୍ପର୍କରେ ଯୋଉ ଆସିବା ପାଇଁ ଯୋଉ ପ୍ରସ୍ତାବ ତାକୁ ୟୁଏନ୍ରେ ମାତ୍ର 90 ଦିନ ଲାଗିଥିଲା। 3 ମାସ ଭିତରେ ଏ ଦିବସ ଘୋଷଣା କରାଯାଇଥିଲା। 2015 ଜୁନ୍ 21 ସମଗ୍ର ଭାରତ ପୃଥିବୀରେ ବିଶ୍ୱରେ ଏ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରୁଛେ। ଆଜି ବିଶ୍ୱରେ ଗୋଟିଏ ଦିନରେ ସୂର୍ଯ୍ୟ ଉଦୟ ଏଠି ହେଇଛି, କେଉଁଠି ସୂର୍ଯ୍ୟ ଅସ୍ତ ହଉଥିବ, କେଉଁଠି ଉଦୟ ହଉଥିବ, ତ ଆଜି ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏ ବିଶ୍ୱରେ ଯୋଗ ହଉଥିବ। ଏ ସମସ୍ତଙ୍କୁ ଆମକୁ ଗର୍ବିତ କରିଛି।